ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେରିକା ପାଇଁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। କାରଣ ଯେଉଁ ଡେଟ୍ ପ୍ରଥମ ତିଆରି ହୋଇଥିଲା ତାଲିବାନ ସରକାର ଗଠନ କରିବା ପାଇଁ ଯେଉଁ ଡେଟ୍ ଡିକ୍ଲାର ହୋଇଥିଲା ସେଇ ଡେଟ୍ ହିଁ ବର୍ତ୍ତମାନ ଘୁଞ୍ଚି ଯାଇଛି ଆମେରିକା ପାଇଁ। ସେଇ ଝଟକା ନ ଜାଣୁ ଆଉ ଏକ ଝଟକା ଲାଗିଛି ତାଲିବାନକୁ। ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନକୁ ବାଦ ଦେଲେ ଅନ୍ୟ କୌଣସି ଦେଶ କାବୁଲ ସହ ବିମାନ ସେବା ଚଳାଚଳ ଆରମ୍ଭ କରିନାହାନ୍ତି। ଏହି କ୍ରମରେ କାବୁଲ ବିମାନ ବନ୍ଦରରୁ ବିମାନ ସଞ୍ଚାଳନ ନେଇ ହାତ ଟେକି ଦେଇଛି କତାର। କତାର କହିଛି କି ଯେପର୍ଯ୍ୟନ୍ତ ତାଲିବାନ ଅନ୍ୟ ପକ୍ଷ ସହ ନିଜର ସଞ୍ଚାଳନ ବିଷୟରେ ସ୍ପଷ୍ଟ ଚୁକ୍ତି ନ ହୋଇଛି ସେପର୍ଯ୍ୟନ୍ତ କାବୁଲରେ ବିମାନ ବନ୍ଦରର ଦାୟିତ୍ୱ ନେବ ନାହିଁ। ଗତ ମାସରେ ହିଁ ଆମେରିକାର ନେତୃତ୍ୱାଧୀନ ନାଟୋ ସେନାର ପ୍ରତ୍ୟାହାର ପରେ ଦୋହା ଆଫଗାନିସ୍ତାନରେ ଏକ ପ୍ରମୁଖ ମାଧ୍ୟମ ପାଲଟିଥିଲା, ଯିଏ ହଜାର ସଂଖ୍ୟକ ବିଦେଶୀ ଆଫଗାନୀଙ୍କୁ କାଢ଼ିବାରେ ସାହାଯ୍ୟ କରିଛି। କତାର ଆଫଗାନିସ୍ତାନର ତାଲିବାନ ସରକାରକୁ ସମର୍ଥନ କରିବା ସହ କାବୁଲ ବିମାନ ବନ୍ଦରର ସଞ୍ଚାଳନ ସହଯୋଗ କରିବ ବୋଲି କହିଛି। ତେବେ ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ୍ ଅଲ୍ ଜଜିରାଙ୍କୁ କହିଛନ୍ତି ଯେ ବିମାନ ବନ୍ଦରର ସୁରକ୍ଷିତ ସଞ୍ଚାଳନ ପାଇଁ ପ୍ରୟାସ ଜାରି ରହିଛି, ଆଉ ଭବିଷ୍ୟତରେ କତାର ତୁର୍କୀ ସହ ବିମାନ ଚଳାଚଳ ନେଇ ଆଲୋଚନା ଜାରି ରହିଛି ବୋଲି ମୁଖପାତ୍ର କହିଛନ୍ତି। ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କତାରର ବୈଦେଶିକ ମନ୍ତ୍ରୀ ଶେଖ୍ ମହମ୍ମଦ ବିନ୍ ଅବଦୁଲ ରେହମାନ ଅଲଥାନୀ କହିଛନ୍ତି ଯେପର୍ଯ୍ୟନ୍ତ ସମସ୍ତ ପ୍ରସଙ୍ଗ ଉପରେ କିଛି ସ୍ପଷ୍ଟ ନ ହୋଇଛି ସେପର୍ଯ୍ୟନ୍ତ କତାର କାବୁଲ ବିମାନ ବନ୍ଦରର ବିମାନ ସଞ୍ଚାଳନ ଦାୟିତ୍ୱ ନେବ ନାହିଁ, ଆଉ ବର୍ତ୍ତମାନ ଏହା ଉପରେ ବିଚାର ଚାଲିଥିବା ସେ କହିଛନ୍ତି। ଆଉ ସେପଟେ ତାଲିବାନ ଦେଶର ସୁରକ୍ଷା ସ୍ଥିତି କାୟମ ପାଇଁ ତୁର୍କୀକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ କହିଥିଲା। ହେଲେ ତୁର୍କୀ ତାଲିବାନର ଏହି ପ୍ରସ୍ତାବ ଉପରେ ବିଚାର ବିମର୍ଶ କରୁଛି। ହେଲେ ତୁର୍କୀ ତାଲିବାନର ଏହି ପ୍ରସ୍ତାବ ପ୍ରତି କମ୍ ଉତ୍ସାହ ଦେଖାଇଛି। ବର୍ତ୍ତମାନ ତାଲିବାନ ଉପରେ ଶକ୍ତ ଧକ୍କା ଲାଗିଛି, ଗୋଟେ ପରେ ଗୋଟେ ସମସ୍ତେ ହାତ ଛାଡ଼ୁଛନ୍ତି। ପାକିସ୍ତାନ ଚାଇନାକୁ ଛାଡ଼ିଦେଲେ ବର୍ତ୍ତମାନ କତାର କହିବା ତୁର୍କୀ କହିବା, କତାର ତ ଡାଇରେକ୍ଟ ମନା କରିଦେଇଛି ବର୍ତ୍ତମାନ ସୁଦ୍ଧା କୌଣସି ସଞ୍ଚାଳନ ଦାୟିତ୍ୱ ବିମାନର ନେବ ନାହିଁ। ଗୋଟେ ତୁର୍କୀ ମଧ୍ୟ କମ୍ ଉତ୍ସାହ ଦେଖାଇଛି, ତେଣୁ ତାଲିବାନକୁ ବର୍ତ୍ତମାନ ଆମେରିକା ପରେ ଶକ୍ତ ଧକ୍କା ଲାଗିଛି।